ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଆପଣମାନେ ନିୟମିତ ଦେଖୁଥିବାରୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହେଉଛୁ ଏବଂ ବାକ୍ୟ ଜରିଆରେ ବଢ଼ୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଖାଣ୍ଟି ମିଛୁଆ। ଖାଣ୍ଟି ମିଛୁଆ, କିଛି ଲୋକ ଖଣ୍ଡିଆ ଖଣ୍ଡିଆ ମିଛ କୁହନ୍ତି, ଅଳ୍ପ ବହୁତ ମିଛ କୁହନ୍ତି, କିନ୍ତୁ ଗୋଟେ ମିଛୁଆ ଅଛି, ସେ ଖାଣ୍ଟି ମିଛୁଆ। ମୁଁ କହିବା ପାଇଁ ଚାହେଁ, ମସ୍ତ ଖୋଲନ୍ତୁ ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 8 ପଦ। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଜଣେ ବ୍ୟକ୍ତିଙ୍କୁ ଆପଣ କେମିତି ଜାଣିବେ ଖାଣ୍ଟି ମିଛୁଆ ବୋଲି, ଯେତେବେଳେ ସେ ପାପ ପ୍ରତି ତାର ବୋଧଟା ହରେଇ ଦିଏ। ମୁଁ କ'ଣ ପାପ କରିଛି? ମୁଁ ତ ପାପ କରିନାହିଁ, ମୋତେ କାହିଁକି ପାପି ବୋଲି କହୁଛ? ଆଜିକାଲି ମଣ୍ଡଳୀ ଗୁଡ଼ାକର ପାପି ଶବ୍ଦ ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି, ସମସ୍ତେ ଧାର୍ମିକ ହେଇଗଲେଣି। ଆମେ ଥିଲୁ ପାପି, ଦିନେ ଥିଲୁ, ଏବେ ଆଉ ପାପ ସ୍ୱୀକାର କରିବା ଦରକାର ନାହିଁ। କ'ଣ ଜୀବନସାରା ପାପ ସ୍ୱୀକାର କରୁଥିବା? ଏକାଥରକୁ ତ ପ୍ରଭୁ ସବୁ କ୍ଷମା କରିଦେଲେ। ଏଇ ଯେଉଁ ମନୋଭାବ ଆସିଛି, ସାବଧାନ। ଖାଣ୍ଟି ମିଛୁଆ ଯେଉଁ ଲୋକ କହୁଛି ମୋ ଠାରେ ପାପ ନାହିଁ, ଆମେ କ'ଣ ସମ୍ପୂର୍ଣ୍ଣ ଧାର୍ମିକ ହେଇଗଲୁଣି? ଆମେ କ'ଣ ସମ୍ପୂର୍ଣ୍ଣ ପବିତ୍ର ହେଇଗଲୁଣି? ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁଦିନ ଉଦ୍ଧାର ପ୍ରାପ୍ତ ହେଲୁ ସେଦିନ ଆମର ଉଦ୍ଧାର ଆରମ୍ଭ ହେଲା। ଉଦ୍ଧାର ଆରମ୍ଭ ହେଲା ସେଇଦିନ ଷ୍ଟାର୍ଟ ହେଇଛି। ଏ ଉଦ୍ଧାର କାର୍ଯ୍ୟ କେବେ ସମାପ୍ତ ହେବ? ଯେତେବେଳେ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ, ଆପଣ ସମ୍ପୂର୍ଣ୍ଣ ହେଇଯିବେ। ଯଦି ଆପଣ ଆଜି କହୁଛନ୍ତି ମୋ ଠାରେ ପାପ ନାହିଁ, ମୁଁ କ'ଣ ପାପ କରିଛି, କେହି ଦେଖାଇ ଦଉ, କେହି ମୋତେ ପାପି ବୋଲି ତ କହୁ। ଏବେ ଯେଉଁମାନେ ଆଉ ପାପ ନାହିଁ ବୋଲି କହୁଛନ୍ତି, ସେମାନେ ପୁଣି ଥରେ ପୁରୁଣା ବିଷୟ କରିବାକୁ ଆରମ୍ଭ କଲେଣି। ଯେଉଁମାନେ ସିନେମା ଦେଖିବା ଛାଡ଼ିଦେଲେ, ସିନେମା ଦେଖିଲେ ପାପ ନାହିଁ ଆଉ ଦେଖୁଛନ୍ତି। ଝିଅମାନେ ତ ବୁଲିବା ଛାଡ଼ିଥିଲେ, ଏବେ ବୁଲିବାକୁ ଆରମ୍ଭ କଲେଣି, ଫୋନ୍ରେ ଗପିବାକୁ ଆରମ୍ଭ କଲେଣି, କ'ଣ ସବୁ ଖାଇବାକୁ ଆରମ୍ଭ କଲେଣି, ଚାରିଆଡ଼େ ବୁଲିବାକୁ ଆରମ୍ଭ କଲେଣି, କାରଣ ସେମାନେ ଆଉ ପାପି ନୁହନ୍ତି। ଏଇ ଯେଉଁ ମନୋବୃତ୍ତି ଆସିଗଲାଣି, ଏଇଟା କିଏ ଦେଲା ଆପଣଙ୍କୁ? କୋଉ ଶିକ୍ଷା? ଯଦି କେହି କହୁଛି ମୋ ଠାରେ ପାପ ନାହିଁ, ସେ ଖାଣ୍ଟି ମିଛୁଆ। ଆଜି ହୁଏତ ନିଜକୁ ସେ ଧାର୍ମିକ ବୋଲେଇ ହେଉଛି, ସେ କହୁଛି କ'ଣ ଯେ ମୋ ଠାରେ କିଛି ପାପ ନାହିଁ, ମୁଁ କ'ଣ ପାପ କରିଛି। ଏଇ ମନୋଭାବ ଯଦି ତା ଭିତରେ ଆସିଯାଇଛି, ଗୋଟେ ସମୟ ଆସିବ ଆପଣ ଦେଖିବେ ସେ ହଇରାଣ ହେବ। ତା ଜୀବନରେ ଏଇ ଯେଉଁ ମନୋବୃତ୍ତି ଆସିଛି ଯେ ମୋ ଠାରେ ପାପ ନାହିଁ, ମୁଁ ପାପ କିଛି କରିନାହିଁ, ପାପ ମୁଁ କରିପାରୁନାହିଁ, ପାପ କ'ଣ ମୁଁ ଜାଣିନାହିଁ, ପ୍ରଭୁ ତ ଏକାଥରକ ମୋର ପାପ ସବୁ କ୍ଷମା କରିଦେଲେଣି, ଏଇ ଯେଉଁ ଚିନ୍ତାଧାରା ଆସିଲାଣି, କେଉଁ ଶିକ୍ଷାରୁ ଆସିଲା ମୁଁ ଜାଣିନାହିଁ, କିନ୍ତୁ ଯୋହନ କହୁଛନ୍ତି ଯଦି ଆମ୍ଭମାନଙ୍କ ଠାରେ ପାପ ନାହିଁ ବୋଲି କହୁଛୁ, ଆମମାନେ ମିଥ୍ୟାବାଦୀ ଅଟୁ। କିନ୍ତୁ ଯଦି ଆପଣଙ୍କର ପାପକୁ ମାନିଦେବେ, ଆପଣ କ୍ଷମା ପାଇବେ, ଲୁଚାଇବେ କ୍ଷମା ପାଇବେନି। ଜଣେ ବ୍ୟକ୍ତି ତାର ପାପକୁ ଲୁଚାଇଲେ ପାପ ଲୁଚିବ ନାହିଁ, ନିଜକୁ ଧାର୍ମିକ ବୋଲି ଗଣନା କରି ଭାବି ବସିକି ପାପ କଲେ ପାପ କ୍ଷମା ହେଇଯିବ ନାହିଁ। ପରିତ୍ରାଣ ଗୋଟେ ପ୍ରୋସେସ୍, ମନ ପରିବର୍ତ୍ତନ ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟାରେ ଆମେ ଆସିଯାଇଛୁ।
ଏହା ସମାପ୍ତ ହୋଇନାହିଁ। ଏହା କେବେ ସମାପ୍ତ ହେବ? ଖ୍ରୀଷ୍ଟଙ୍କୁ ସାକ୍ଷାତ କଲେ। ପ୍ରଭୁ ଯୀଶୁ କାହିଁକି ଆସିଛନ୍ତି? ଆମର ଫାଇନାଲ ପରିତ୍ରାଣ ପାଇଁ। ଏ ପାପର ଶରୀର ସେଦିନ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବ। ଏ ପାପର ଉପସ୍ଥିତିରୁ ଆମେ ସମ୍ପୂର୍ଣ୍ଣ ବାହାରିଯିବା। ଏବେ ଆମେ ପରିତ୍ରାଣ ପାଇଲେ ମଧ୍ୟ ଏ ପାପର ଜଗତରେ ରହିଛୁ, ଏ କଳୁଷିତ ଜଗତରେ ରହିଛୁ। ତେଣୁ ଆପଣ ଯଦି କହୁଛନ୍ତି ମୋ ଠାରେ ପାପ ନାହିଁ, ଆପଣ ଖାଣ୍ଟି ମିଛୁଆ ଅଟନ୍ତି। କ'ଣ ଲେଖାଯାଉଛି? ଗଣନା ପୁସ୍ତକ ତାର 32 ଅଧ୍ୟାୟ ତାର 23 ପଦରେ ଲେଖାଯାଉଛି, ମାତ୍ର ତୁମେମାନେ ଯେବେ ସେ ରୂପେ ନ କର, ତେବେ ଦେଖ ତୁମେମାନେ ସଦାପ୍ରଭୁଙ୍କର ପାପୀ ହେବ। ପୁଣି ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ ଏହା ନିଶ୍ଚୟ ଜାଣିବ। ସେ କ'ଣ କହୁଛନ୍ତି? ତୁମମାନଙ୍କର ପାପ କାହାକୁ ଧରିବ? ତୁମମାନଙ୍କୁ ଧରିବ। ଆଜି ଆପଣ ଖାଣ୍ଟି ମିଛ କହିଦେଉଛନ୍ତି, ମୋର ପାପ ନାହିଁ, କିନ୍ତୁ ଯାହା ସବୁ କରୁଛନ୍ତି ସେଗୁଡ଼ାକ ପାପ ଅଟେ। ବିବେକ ମରିଯାଉଛି ଲୋକମାନଙ୍କୁ, ବିଭିନ୍ନ ଶିକ୍ଷା ଶୁଣିଲା ପରେ ସେମାନଙ୍କୁ ବିବେକ ଆଉ କାମ କରୁନାହିଁ। କାରଣ କେହି କେହି କହୁଛନ୍ତି, ନାହିଁ ତୁମର ପାପ କ୍ଷମା ହେଇଗଲାଣି, ଆଉ ତୁମେ ପାପୀ ନାହିଁ, ତୁମକୁ ଯଦି କେହି ପାପୀ ବୋଲି କହିବ ତୁମେ ଗ୍ରହଣ କରିବ ନାହିଁ, ମୁଁ ପାପୀ ନାହିଁ, ମୁଁ ଆଉ ପାପ ସ୍ୱୀକାର କରିବାର ଆବଶ୍ୟକ ନାହିଁ। କିନ୍ତୁ ବାଇବେଲ ଆମକୁ କହୁଛି, ଆମକୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ଜୀବନକୁ ସଂଶୋଧନ କରି ପାପ ପରିତ୍ୟାଗ କରି ପବିତ୍ରତାରୁ ଆହୁରି ଆଗକୁ ବଢ଼ିବାର ଅଛି, ଧାର୍ମିକତାର ଆଗକୁ ବଢ଼ିବାର ଅଛି। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯେଉଁମାନେ ପାପ ନାହିଁ ବୋଲି କହୁଛନ୍ତି, ମୁଁ କିଛି କରିନାହିଁ ବୋଲି କହୁଛନ୍ତି, ଆଉ ମୋ ଠାରେ ପାପ ନାହିଁ ବୋଲି କହୁଛନ୍ତି, ଏମାନେ ଖାଣ୍ଟି ମିଛୁଆ ଗୁଡ଼ାକ, ଏମାନଙ୍କୁ ଚିହ୍ନଟ କରନ୍ତୁ, ଜାଗ୍ରତ ଥାନ୍ତୁ, ସେ ପ୍ରକାର ଶିକ୍ଷାରୁ ଆପଣ ଦୂରେଇ ରୁହନ୍ତୁ। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ଆପଣଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟସାଧକ। ପ୍ରଭୁ ଆମମାନଙ୍କ ଜୀବନରେ ଯଦି କୌଣସି ପାପ ଦୋଷ ଦୁର୍ବଳତା ଅଛି, ତାହା ସ୍ୱୀକାର କରି ପରିତ୍ୟାଗ କରି ଆହୁରି ପବିତ୍ର ହେବା ନିମନ୍ତେ ସାହାଯ୍ୟ କର, ଅନୁଗ୍ରହ କର, ଗୁପ୍ତ ଦୋଷରୁ ରକ୍ଷା କର। ପ୍ରଭୁ ଭ୍ରମାତ୍ମକ ଶିକ୍ଷାରୁ ଉଦ୍ଧାର କର। ଆଦର ମହିମା ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।